ଅଙ୍କଲ, ମନକୁ ଖୁସି କରିବା ପାଇଁ ଆପଣଙ୍କୁ କାଲି ମୁଁ କିଛିଟା ଉପାୟ ପଚାରିଥିଲି। ଆପଣ କିଛିଟା ଉପାୟ କହିଥିଲେ, ତ ସେଇଥିରୁ ଆଜି ବି କିଛିଟା ଉପାୟ କୁହନ୍ତୁ। ତାର ପରବର୍ତ୍ତୀ ଇନ୍ଦ୍ରିୟ ହେଲା ଆମର ଦୃଷ୍ଟି, ଆଖି। ଆଖିରେ ଆପଣଙ୍କୁ ଯାହା ଦେଖିବାକୁ ଭଲ ଲାଗେ, ତାକୁ ଦେଖନ୍ତୁ। ଫର ଏକ୍ଜାମ୍ପଲ, କାହାକୁ ସମୁଦ୍ର ଦେଖିବାକୁ ଭଲ ଲାଗେ, କାହାକୁ ଦିଅଁ ଦେବତା ଦେଉଳ ଦେଖିବାକୁ ଭଲ ଲାଗେ, କାହାକୁ ଜଙ୍ଗଲ ଦେଖିବାକୁ ଭଲ ଲାଗେ, କାହାକୁ ନଦୀ ଦେଖିବାକୁ ଭଲ ଲାଗେ, କାହାକୁ ଦୂର ପର୍ବତ ଦେଖିବାକୁ ଭଲ ଲାଗେ। ଏସବୁ ଦେଖିକି ନିଜ ମନକୁ ଖୁସି କରାନ୍ତୁ। ଆଉ ଆଖି ଦ୍ୱାରା ଆପଣ ଇଭେନ୍ ୟୁଟ୍ୟୁବରେ ଦେଖିବାକୁ ଭଲ ଲାଗିବ, କାହାକୁ ଫିଲ୍ମ ଦେଖିବାକୁ ଭଲ ଲାଗେ, ସବୁ ଉପଭୋଗ କରନ୍ତୁ। ନହେଲେ କ'ଣ ହବ ନା, ଆପଣ ଯଦି ମାନେ ଶେଷ ସମୟରେ ଯଦି କହିବେ ନା, ମୁଁ କିଛି କରିନି, କିଛି ଖାଇନି, ଭଲ ଜିନିଷ ଖାଇନି, ଚଟପଟା ଖାଇନି, କିଛି ଦେଖିନି, କିଛି ଶୁଣିନି, ଶେଷ ସମୟରେ ଯଦି ସାର୍ଟିଫିକେଟ ନେଇକି ଯିବେ, ସେ ସାର୍ଟିଫିକେଟର କିଛି ମୂଲ୍ୟ ନାହିଁ। ତେଣୁକରି ମନକୁ ଖୁସି କରିବାର ଅଛି ଯଦି, ଆପଣ ଆଖିରେ ଯାହାକୁ ଯାହା ଦେଖିବାକୁ ଭଲ ଲାଗେ, ତାକୁ ଦେଖନ୍ତୁ। ଗାର୍ଡେନ ଦେଖିବାକୁ ଭଲ ଲାଗେ, ଗାର୍ଡେନ ଦେଖନ୍ତୁ, କିମ୍ବା ପାର୍କ ଦେଖିବାକୁ ଭଲ ଲାଗେ, ପାର୍କ ଦେଖନ୍ତୁ। ଏଇଟା ହେଲା ଆମର ସ୍ୱାଦ ଗଲା, ଆଖି ଗଲା, ତାପରେ ଆସିଲା କାନ, ଶ୍ରବଣ। ଶ୍ରବଣରେ କ'ଣ? ଆପଣ ଯାହା ଶୁଣିବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ, ଶୁଣନ୍ତୁ, କିମ୍ବା ଗୋଟେ ଛୋଟ ପିଲାର କଥା ଶୁଣିବାକୁ ଭଲ ଲାଗେ, ତାକୁ ଶୁଣନ୍ତୁ, କିମ୍ବା ଭଜନ କୀର୍ତ୍ତନ ଶୁଣିବାକୁ ଭଲ ଲାଗେ, ତାକୁ ଶୁଣନ୍ତୁ। ସେଟା ବି ଆପଣ ମନକୁ ବହୁତ ଖୁସି ଦେବ। ଠିକ ସେହିପରି ଆପଣ ବାସ୍ନା, ନାକ ଦ୍ୱାରା ଆପଣ ଦେଖନ୍ତୁ। ଗୋଟେ ମନ୍ଦିରରେ ଯିବେ, ଗୋଟେ ଗୋଟେ ଡିଭାଇନ ବାସ୍ନା ଥିବ, ଗୋଟେ ଧୂପ, ଦୀପ, ଚନ୍ଦନ, ଅଗରୁ, ସେ ଫୁଲ ସବୁର ଗୋଟେ ବାସ୍ନା ଥିବ, ଯୋଉଟା ଆପଣଙ୍କ ମନକୁ ବହୁତ ଶାନ୍ତି ଆଉ ବହୁତ ସୁଖ ଦଉଥିବ। ସେଟା ବି ଗୋଟେ ପ୍ରକାରର ମନକୁ ସୁଖ କରିବାର ଉପାୟ, ଖୁସି କରିବାର ଉପାୟ। ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ ହେଲା ଆପଣଙ୍କର ସ୍ପର୍ଶ। ସ୍ପର୍ଶ ଦ୍ୱାରା ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୁଆକୁ ଗୋଟେ କାଖେଇବେ, କେତେ ଖୁସି ଲାଗେ। ଏକଦମ ଛୋଟ ଛୁଆ ହେଇଥିବ, ତାକୁ କୋଳେଇବେ, ଦେଖିବେ ବହୁତ ଖୁସି ଲାଗିବ। ତାପରେ ଆପଣ ସ୍ପର୍ଶରେ ଆପଣ ଫୁଲକୁ ଛୁଅନ୍ତୁ, ଆପଣଙ୍କୁ ଭଲ ଲାଗିବ, କି ଆପଣ ଦିଅଁ ଦେବତାଙ୍କ ସେବା କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ସ୍ପର୍ଶ ଦ୍ୱାରା ବି ମନକୁ ଖୁସି କରାଯାଇ ପାରିବ। ତ ଏଇଭଳିଆ ବିଭିନ୍ନ ଛୋଟ ଛୋଟ ଉପାୟ ଅଛି, ଯାହା ଦ୍ୱାରା କି ମନକୁ ଖୁସି କରାଯାଇ ପାରିବ। ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ କେମିତି ଆପଣ ନିଜ ମନକୁ ଖୁସି କରାନ୍ତି, ଟିକେ କମେଣ୍ଟରେ ଲେଖନ୍ତୁ। ମୁଁ ବି ଟିକେ ପଢିବାକୁ ଚାହୁଁଛି। ମୁଁ ତ ଏଇସବୁ ମାଧ୍ୟମରେ ନିଜ ମନକୁ ଖୁସି କରାଏ, ଶାନ୍ତି କରାଏ ଓ ଆନନ୍ଦ ପାଏ। Thank you.